বউ বাপ্পা বাপ্পা লো বাপ্পা বউ এই ରୋଷେଇ କ'ଣ ହେଇନି ନା କ'ଣ ହବା ରୋଷେଇ ହେଇନି ରୋଷେଇ କ'ଣ ଆଜି ହେଇନି ଏତେ ଗୋଡ଼ ପୁରା ଚୁଲିରେ ତାତିଛି ତ ଗୋଡ଼ କ'ଣ ତଳେ ଥଣ୍ଡା ଲାଗୁଛି ବୋଉ ତୋ କୁଆଡ଼େ ବୋଉ କଣ ହେଇଛି ଚୁଲିରେ କାଇଁ ଗୋଡ଼ ପୁରଉଛୁ ରୋଷେଇ ହେଇଛି କି ନାହିଁ ଦେଖୁଛି ଭାଇ ତୁ ଜାଣି ପାରୁନୁ ଟଙ୍କା ରୋଜଗାର କଲୁ ପଇସା ସବୁ ମଦ ପିଆଉଛୁ ଘରେ ଖାଇବାକୁ ନାହିଁ ବୋଉ ଉପାସରେ ଶୋଇଛି ବାପା ଜ୍ୱରରେ କମ୍ପୁଛି ତୁ ମଦ ପିଇ ଆସି ଚୁଲିରେ ଗୋଡ଼ ପୁରଉଛୁ ଆଜି ରୋଷେଇ ହେଇଛି କି ନାହିଁ ଜାଣିବି କେମିତି ଚାଲ ଯେତିକି ପିଇଲୁ ଯେତେ ବୁଝେଇଲେ ତ ତୁ ବଦଳୁନୁ ଚାଲ ମୁଁ ତତେ ଛାଡ଼ି ଦେଇ ଆସ ଘରେ ଶୋଇ ଚାଲ ଚାଲ ମୁଁ ଯିବିନି ଆଜ୍ଞା ଏ ଭିଡ଼ିଓଟା ଏଇଥିପାଇଁ କରାଯାଇଥିଲା ଘରର ପରିସ୍ଥିତି ଦେଖନ୍ତୁ ପରିବାରରେ ବାପା ମା ଖାଇଛନ୍ତି କି ନାହିଁ ଦେଖନ୍ତୁ ତାପରେ ଆପଣମାନେ ଯଦି ମଦ୍ୟପାନ କରୁଛନ୍ତି ତାପରେ ଯାଇ ବୁଝନ୍ତୁ କାରଣ ପରିବାରର ପ୍ରତିପୋଷଣ ପାଇଁ ଆପଣଙ୍କର ଇନକମ୍ ଦରକାର ବାପା ମା ଭାଇ ଭଉଣୀ ଆପଣଙ୍କ ଉପରେ ନିର୍ଭରଶୀଳ ଦୟାକରି ଆପଣମାନେ କେହି ମଦ୍ୟପାନ କରନ୍ତୁ ନାହିଁ ଯଦି କିଏ କରୁଛନ୍ତି ଆଗେ ଘରର ପରିସ୍ଥିତି କଥା ଚିନ୍ତା କରନ୍ତୁ ପରିବାରର ପରିସ୍ଥିତି କଥା ଚିନ୍ତା କରନ୍ତୁ ତାପରେ ମଦ ପିଇବା କଥା ମଧ୍ୟ ଚିନ୍ତା କରନ୍ତୁ ମଦ୍ୟପାନ ଦେହ ପାଇଁ କ୍ଷତିକାରକ ଜୟ ଜଗନ୍ନାଥ।